ଇଏ ହେଉଛି ଆମ ଖୁସି ଅପା ମଝିଆ ଅପା ରୁଟି କରୁଛନ୍ତି, ଆଉ ରୁଟି ହେଉଛି ଫେମସ୍ ଫୁଲେ ବି ବଢ଼ିଆ। ଏ ଦେଖ ଆମର ଏଇ କପଡ଼ାରେ ବୁଲା ହେଉଛି ରୁଟି, ମୋ ଅପା ବୁଲଉଛି, ଏଇ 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 ଫୁଲିଲା ଧୀରେ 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 ଫୁଲିଲା। ଏ ରୁଟିଟା ଆମର ଫୁଟି ଯାଇଥିବାରୁ ଆଉ ଫୁଲିଲାନି, ତଥାପି ମୋ ଅପା ଛାଡ଼ି ବୋଲି ତାକୁ ଫୁଲେଇବ। ଦେଖ ଦେଖ ମୋ ଅପାକୁ ଦେଖ, ପୁରା ଅପା ପୁରା ହେଉଛି ପତଳାଟେ ହେଲେ କ'ଣ ହେଲା, ତା କାମ ହେଉଛି ବଡ଼ ବୀର। ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ ଦିଅ, ହେଲା ମୋ ଅପାକୁ ଅପରଗୁଟା। ଏଇ ଦେଖ ମୋ ଅପାକୁ ଦେଖ, ମୋ ଅପାକୁ ଆଗେ ମଣିଷଟାକୁ ଦେଖ, ପଚାରେ ଆଉ ଯାହା ଦେଖିବା କଥା ଦେଖିବ, ମଣିଷଟା କେତେ ପତଳା ଦେଖିବ, ଏମିତି ଶାନ୍ତ ପିତା ମଣିଷ କେଉଁଠି ଅଛି? ଦେଖ ଦେଖ ତା ପେକଟାରୁ ଆରମ୍ଭ କରି ତା ହାତଟାରୁ ଆରମ୍ଭ କରିକି ତା ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ଦେଖିଲ କେତେ ପତଳା ଯିଏ।